ମାତା ଦୁର୍ଗାଙ୍କ ସେଇ ସିଂହ, ଯାହାର ଏକ ଗର୍ଜନରେ ସମଗ୍ର ବ୍ରହ୍ମାଣ୍ଡ କମ୍ପି ଉଠେ। କିନ୍ତୁ କଣ ଆପଣ ଜାଣନ୍ତି, ଏହି ସେଇ ସିଂହ ଏକ ସମୟରେ ମାତା ପାର୍ବତୀଙ୍କୁ ନିଜ ଶିକାର କରିବାକୁ ଆସିଥିଲା। ଏହି କଥା ସେଇ ସମୟର, ଯେତେବେଳେ ମାତା ପାର୍ବତୀ ଭଗବାନ ଶିବଙ୍କ ଉପରେ କ୍ରୋଧିତ ହୋଇ ଘୋର ତପସ୍ୟାରେ ଲୀନ ଥିଲେ। ହଜାର ହଜାର ବର୍ଷ ଧରି ସେ ଏକେଇ ସ୍ଥାନରେ ନିଷ୍କମ୍ପ ବସି ରହିଥିଲେ, ନ କୌଣସି ଗତି, ନ କୌଣସି ଭାବ, କେବଳ ଧ୍ୟାନ ଓ ତପସ୍ୟାର ଅଗ୍ନି। ସେଇ ଘନ ଜଙ୍ଗଲରେ ଏକ ଦିନ ଗୋଟିଏ ଅତ୍ୟନ୍ତ ଭୁଖା ଓ ହିଂସ୍ର ସିଂହ ଆସି ପହଞ୍ଚିଲା। ତାହାର ଆଖିରେ ଭୁଖ, ସ୍ୱଭାବରେ କ୍ରୂରତା। ସେ ମାତାଙ୍କୁ ଦେଖି ତାଙ୍କୁ ନିଜ ଆହାର ଭାବି ଝପଟି ପଡ଼ିବାକୁ ଆଗେଇଲା। କିନ୍ତୁ ଯେତେବେଳେ ସେ ସିଂହ ମାତାଙ୍କ ତପୋଭୂମିର ସମୀପକୁ ପହଞ୍ଚିଲା, ସେଠାରେ ଏକ ଅଦ୍ଭୁତ ଚମତ୍କାର ଘଟିଲା। ମାତାଙ୍କ ତପସ୍ୟାରୁ ନିଃସୃତ ଅପାର ଶାନ୍ତି ଓ ଦିବ୍ୟ ଶକ୍ତି ସିଂହର ମନର ସମସ୍ତ ହିଂସାକୁ ଶାନ୍ତ କରିଦେଲା। ଯେଉଁ ସିଂହ ଭକ୍ଷକ ହୋଇ ଆସିଥିଲା, ସେଇ କ୍ଷଣରେ ସେ ରକ୍ଷକ ହୋଇଗଲା। ସେ ମାତାଙ୍କ ପାଦପଦ୍ମ ସମୀପରେ ବସିଗଲା, ନ କ୍ରୋଧ, ନ ଭୁଖ, ନ ହିଂସା। ବର୍ଷ ପରେ ବର୍ଷ ବିତିଗଲା। ସିଂହ ସେଠାରେ ଏଭଳି ହିଁ ବସି ରହିଲା। ନ ସେ ଆହାର ଗ୍ରହଣ କଲା, ନ ଜଳ ପାନ କଲା। ସେ ନିଜେ ମାତାଙ୍କ ତପସ୍ୟାର ଏକ ନୀରବ ଅଂଶ ହୋଇଗଲା, ଦିନରାତି ତାଙ୍କର ରକ୍ଷା କରୁଥିଲା। ଯେତେବେଳେ ମାତାଙ୍କ ତପସ୍ୟା ସମାପ୍ତ ହେଲା ଓ ସେ ନୟନ ଖୋଲିଲେ, ସେ ଦେଖିଲେ ଯେ ଏକ ସମୟର ହିଂସ୍ର ପଶୁ ଏବେ ସମ୍ପୂର୍ଣ୍ଣ ଭକ୍ତିରେ ଡୁବିଥିବା ଏକ ସାଧୁ ହୋଇଯାଇଛି। ତାହାର ନିଷ୍ଠା ଓ ତ୍ୟାଗରେ ମାତା ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ତାହାକୁ ନିଜର ବାହନ ଭାବେ ଗ୍ରହଣ କଲେ ଓ ନିଜ ସହିତ କୈଳାସକୁ ନେଇଗଲେ। ଯେତେବେଳେ ମାତା ପାର୍ବତୀ ଭଗବାନ ଶିବଙ୍କୁ ସେଇ ସିଂହର ତ୍ୟାଗ, ଧୈର୍ଯ୍ୟ ଓ ରକ୍ଷାର କଥା କହିଲେ, ମହାଦେବ ଆନନ୍ଦରେ ପ୍ରଫୁଲ୍ଲିତ ହେଲେ। ସେ ସିଂହକୁ କେବଳ ମାତାଙ୍କ ବାହନ ଭାବେ ନୁହେଁ, ନିଜ ଅନ୍ତଃପୁରର ଦ୍ୱାରରେ ଗଣାଧ୍ୟକ୍ଷ ଭାବେ ପ୍ରତିଷ୍ଠିତ କଲେ। ମହାଦେବ ସେଇ ସିଂହକୁ ଗୋଟିଏ ଦିବ୍ୟ ନାମ ଦେଲେ, ସୋମନନ୍ଦୀ। ଆଜି ସେଇ ସିଂହ କେବଳ ମାତା ଦୁର୍ଗାଙ୍କ ବାହନ ନୁହେଁ, ବରଂ ମହାଦେବଙ୍କ ଦ୍ୱାରପାଳ, ଯାହାର ନାମ ଶୁଣିଲେ ଆଜି ମଧ୍ୟ ଅସୁରମାନେ କମ୍ପି ଉଠନ୍ତି। ଏହି କଥା ଆମକୁ ଶିଖାଏ ଯେ କୌଣସି ଜୀବ ସତ୍ୟ ହୃଦୟରେ ମାତାଙ୍କ ଶରଣକୁ ଯାଏ, ସେ ଯେତେ ହିଂସ୍ର ହେଉନାହିଁ କାହିଁକି, ସେ ମଧ୍ୟ ପବିତ୍ର, ଶାନ୍ତ ଓ ଦିବ୍ୟ ହୋଇଯାଏ। ଯଦି ଆପଣ ମଧ୍ୟ ମାତା ଦୁର୍ଗା ଓ ଦ୍ୱାରପାଳ ସୋମନନ୍ଦୀଙ୍କ ଭକ୍ତ, ତେବେ ହୃଦୟରୁ ଲେଖନ୍ତୁ, ଜୟ ମାତା ଦି।